ନିଆଳି ମହୋତ୍ସବ 2025 ଆସନ୍ତା ଫେବୃଆରୀ 14 ତାରିଖ ଠାରୁ ଆରମ୍ଭ ହୋଇ 18 ତାରିଖରେ ସମାପନ ହେବ। ତେଣୁ ସେଥିପାଇଁ ନିଆଳି ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ଏ ଯେଉଁ ନିଆଳି ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଆକୁ ସବୁଠାରୁ ସରସ ସୁନ୍ଦର କରିବା ପାଇଁ ଏଥର ମହୋତ୍ସବ କମିଟି ନିଷ୍ପତ୍ତି ନେଇଛି। ଏବଂ ଯେଉଁଭଳି ଭାବରେ ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟମାନେ ସବୁ ଦଳରୁ, ଜାତି ଧର୍ମ ଦଳ ନିର୍ବିଶେଷରେ ସବୁ ଦଳମାନଙ୍କୁ ସାଙ୍ଗରେ ନେଇଛନ୍ତି, ସବୁ ଧର୍ମର ଲୋକମାନଙ୍କୁ ସାଙ୍ଗରେ ନେଇଛନ୍ତି, ସବୁ ଜାତିର ଲୋକମାନଙ୍କୁ ସାଙ୍ଗରେ ନେଇଛନ୍ତି ଏବଂ ପ୍ରତ୍ୟେକ ରାଜନୈତିକ ଦଳର, ସେ ବିଜେଡ଼ି ହେଉ, ବିଜେପି ହେଉ ବା କଂଗ୍ରେସ ହୁଅନ୍ତୁ, ସମସ୍ତର ଯେଉଁ ବିଭିନ୍ନ ନେତୃମଣ୍ଡଳୀକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ବର୍ଷର ନିଆଳି ମହୋତ୍ସବ ବହୁ ଅତି ସୁନ୍ଦର ଏବଂ ସରସ ହେବ। ଏବଂ ଆମେ ଏହାକୁ 5 ଦିନ ଧରି ପାଳନ କରୁଛୁ। ପ୍ରଥମ ରାତ୍ରିରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ଆମର ପ୍ରଥମ ଦିନରେ ଯେହେତୁ ପୁଲୱାମା ଆଟାକ୍ ହେଇଥିଲା ଫେବୃଆରୀ 14, ସେଥିପାଇଁ ଆମେ ଆଧ୍ୟାତ୍ମିକ ପରିବେଶରେ ଗୋଟେ ମହୋତ୍ସବକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ସେଦିନ ଆମର ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ନୃତ୍ୟ ପରିବେଷଣ କରାଯିବ ଏବଂ ଭଜନ ସମାରୋହ ଆମେ ସେଦିନ କରୁଛୁ। କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବଂ ତେଜସ୍ୱିନୀ ପାଢ଼ୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ସେଇଭଳି ଅନେକ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ବିଭିନ୍ନ ଆମ ଓଡ଼ିଶାର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି, ଯେଉଁ ତାକୁ ମଧ୍ୟ ନିଆଳିବାସୀଙ୍କୁ କିଭଳି ଭାବେ ପରିଚିତ କରାଯିବ ଏଇ ନିଆଳି ମହୋତ୍ସବ ମଣ୍ଡପରୁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟସୂଚୀ ପ୍ରସ୍ତୁତି କରୁଛୁ। ପ୍ରତ୍ୟେକ ଦିନ ବିଭିନ୍ନ ଆମର ଯେଉଁ ଓଡ଼ିଶା କଳା ସଂସ୍କୃତି ରହିଛି ପରିବେଷଣ କରାଯିବ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆମର ଯେଉଁ କଣ୍ଠଶିଳ୍ପ ଅଛନ୍ତି ଦୀପ୍ତିରେଖା ଓ ତାଙ୍କ ସାଥୀ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ଏବଂ ସେଦିନ ମଧ୍ୟ ଆମର କମେଡ଼ିଆନ୍ ନନସେନ୍ସ ମର୍ଣ୍ଣିଂ ଦ୍ୱାରାଙ୍କ ମଧ୍ୟ କଳା ପ୍ରଦର୍ଶନ କରାଯିବ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଯେଉଁ ଆମର ଆଞ୍ଚଳିକ ଯେଉଁ କଳାକାରମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ପ୍ରତ୍ୟେକ ଦିନ ନୃତ୍ୟ ନାଚ ଗୀତର ଆୟୋଜନ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ତୃତୀୟ ସନ୍ଧ୍ୟାରେ ମଧ୍ୟ ସେଇଭଳି ଭାବରେ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ରାଜେଶ ଏବଂ ଋତୁପର୍ଣ୍ଣାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହେବ। ଏବଂ ଦୂରଦର୍ଶନ ଧାରାବାହିକର କଳାକାରମାନଙ୍କ ଦ୍ୱାରା ମଧ୍ୟ କଳା ନୃତ୍ୟ ଏବଂ ଆୟୋଜନ କରାଯାଇଛି। ଏବଂ ବିଶେଷ କରି ଓଟିଭିର ଯେଉଁ ପଲିଟିକାଲ ସର୍କସରେ ଯେଉଁମାନେ କଳାକାରମାନେ ରହୁଛନ୍ତି, ତାଙ୍କୁ ସେମାନଙ୍କର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଏବଂ ଯାଦୁକର ଅଜୁବାଙ୍କ ଦ୍ୱାରା ଯାଦୁକଳା ମଧ୍ୟ ପ୍ରଦର୍ଶନ କରାଯିବ ସେଦିନ। ଏବଂ ସବୁଠାରୁ ଆମର ଯେଉଁ ଲୋକପ୍ରିୟ ଅଭିନେତା, ହାସ୍ୟ ଅଭିନେତା ପପୁ ପମ୍ପମ୍, ସେଇ ତୃତୀୟ ସନ୍ଧ୍ୟାରେ ତାଙ୍କର ମଧ୍ୟ ତାଙ୍କର ଦ୍ୱାରା କଳା କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏବଂ ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ସେଇଭଳି ଭାବରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ତାଙ୍କର ସାଥୀ କଳାକାରମାନଙ୍କ ଦ୍ୱାରା ମଧ୍ୟ ସଙ୍ଗୀତ ପରିବେଷଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଶେଷ ସନ୍ଧ୍ୟାରେ ସବୁ ଆମର ସବୁଠାରୁ ଯେଉଁ ଆମର ପ୍ରଦର୍ଶନ ସୁନାମଧନ୍ୟ କଣ୍ଠଶିଳ୍ପୀ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯାହା ଯୁବ ସମାଜକୁ ବର୍ତ୍ତମାନ ସବୁଠାରୁ ବିଶିଷ୍ଟ କଣ୍ଠଶିଳ୍ପୀ ଗାୟକ ହେଉଛନ୍ତି ମଣ୍ଟୁ ଛୁରିଆ, ତେଣୁ ସେଇ ମଣ୍ଟୁ ଛୁରିଆଙ୍କର ଓ ତାଙ୍କ ସାଥୀ କଳାମାନଙ୍କ ଦ୍ୱାରା ମଧ୍ୟ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ତେଣୁ ଏଇଭଳି ଭାବରେ 5 ଦିନ ଧରି ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ସେଠି ପରିବେଷଣ କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି ଏବଂ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ୁଛୁ ପ୍ରତ୍ୟେକ ଦିନ କିଭଳି ଭାବରେ ୟାକୁ ପ୍ରଚାର ପ୍ରସାର କରାଯିବ। ଏବଂ ଏ ନିଆଳି ମହୋତ୍ସବ ହେଉଛି ନିଆଳି ମାଟିର ପରିଚୟ, ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି ଏ ମହୋତ୍ସବକୁ କିଭଳି ଆଗକୁ ବଢ଼େଇ ନେବା। ତେଣୁ ମୁଁ ଆଉଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି କି ନିଆଳି ଅଞ୍ଚଳବାସୀ ହୁଅନ୍ତୁ ବା ଏହାର ଆଖପାଖର ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି ଏ ମହୋତ୍ସବକୁ, ନିଆଳିର ଯେଉଁ ଗର୍ବ ଓ ପରିଚୟ, ଏ ମହୋତ୍ସବକୁ ଆଗେଇ ନେବା ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ ଏ ମହୋତ୍ସବକୁ ଉପଭୋଗ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ନିଆଳିବାସୀଙ୍କୁ ଅନୁରୋଧ କରୁଛି।